ବାପା ବିୟର କାର୍ଟୁନ କ'ଣ କଲ? ବିୟର କୋଉ ବିୟର? ଆଉ କେତେ ଜଣଙ୍କୁ ପିଇବୁ ତୁ? ଶଳା ଘୋଡ଼ା ମଦୁଆ ସକାଳୁ ପିଉଛ, ଏଯାଏଁ ତମ ପିଆ ସରିନି? ଶଳା କୋଉଠୁ ସାଙ୍ଗମାନଙ୍କୁ ଡାକି ଆଣିଛୁ? ସବୁ ଶଳା ରାସ୍ତାରେ ପିଇକି ଗଡ଼ୁଛନ୍ତି, ଓ ଇଜ୍ଜତ ମତ ସବୁ ପକେଇଲୁ ତୁ। ଶଳା ଟାଙ୍କିଏ ପିଇ ସାରିଲଣି, ଯାହା କହିଦେବୁ ତାଙ୍କୁ ଆଉ ବିୟର ମିଳିବନି ହେଲା। ବାପା ଶଳା 4 କାର୍ଟୁନ ବିୟର ନେଇକି ଆସିଥିଲି, ତୋ ସାଙ୍ଗମାନେ ସବୁ ପିଇଦେଲେ, ମୋ ସାଙ୍ଗମାନଙ୍କୁ ମୁଁ କିଛି ଦେବିନି? ତୁ ପରା ମୋତେ କହିଥିଲୁ ତୋ ସାଙ୍ଗମାନେ ସବୁ ନମ୍ବର 1 ପିଇବେ, ଆଉ ଏବେ କହୁଛନ୍ତି ନମ୍ବର 1 ପିଇବେ ନାହିଁ। ଏତେ ବିୟର କୋଉଠି ଆଣିଦେବି ମୁଁ? ସମୁଦି ଦେଇଦଉନ ପିଲାଟାକୁ। କ'ଣ କହିଲ? ମଦ ଦେଇଦେବି? ସେଗୁଡ଼ା ଶଳା ଘୋଡ଼ା ମଦୁଆ ସବୁ ସକାଳୁ ପିଉଛନ୍ତି, ଏଯାଙ୍କା ତାଙ୍କ ନିଶା ହେଇନି। 4ଟା ରୟାଲ ଷ୍ଟକ୍ କ୍ୱାର୍ଟ 4 କାର୍ଟୁନ ବିୟର ପିଇ ସାରିଲା ପରେ ବି ଇଏ ଶଳାକୁ ନିଶା ହଉନି। କୋଉଠୁ ଆଣିକି ଦେବି ଏତେ ମଦ? ମୋ ମୁଣ୍ଡକୁ ଶଳା ଟିଣ କରିସାରିଲେଣି, ପାଗଳା କରିଦେଲେ ମୋତେ। ତମେ ଆଙ୍କ ବିଷୟରେ ଜାଣିନ ସମୁଦି, ଇଏ ଶଳା ଜିଦା ଜିଦି ହେଇ ପିଅନ୍ତି, କିଏ ଆଙ୍କ ଭିତରେ ଆଗେ ବାନ୍ତି କରିବ। ଆଉ ସବୁଠୁ ବଡ଼ କଥା ହେଉଛି ଇଏ ଶଳା ବାନ୍ତି ହିଁ କରନ୍ତିନି। ବାପା ହେ, ଯଦି ତୋ ସାଙ୍ଗମାନଙ୍କୁ ଆଉ ପେଇବାର ଅଛି ତାହେଲେ ନିଜ ପଇସାରୁ ପିଆ। ଯା ଯା ଏଇଠୁ ଚାଲି। ହଉ ଠିକ୍ ଅଛି। ତମ ଚପଲଟା ଦେଲ।